ନ କାର୍ତ୍ତିକେ ସମ ମାସ ନ କୃତେ ସମଯୁଗ। କଥାରେ ଅଛି, ଧର୍ମର ମାସ ହେଉଛି କାର୍ତ୍ତିକ ମାସ। ଏଇ ଧର୍ମ ମାସର କାର୍ତ୍ତିକ ମାସରେ କ'ଣ ଧର୍ମ ଆଚରଣ କରିବା, ଏ ଧର୍ମକୁ କିପରି ଭାବରେ ଆଚରଣ କରି ଆମେ ବୈକୁଣ୍ଠର ପ୍ରାପ୍ତି କରିବା, ତାହାକୁ ସ୍ୱତନ୍ତ୍ର ଭାବର ସହିତ ବ୍ୟାସଦେବଙ୍କ କୃତ ପଦ୍ମ ପୁରାଣ ଉତ୍ତରଖଣ୍ଡରେ ରଚନା କରାଯାଇଛି। ତାକୁ ଆସନ୍ତୁ ଶ୍ରବଣ କରିବା। ଗୋଟିଏ ଗୋଟିଏ ଅଧ୍ୟାୟ, ତାର କ'ଣ ରହିଛି ମାହାତ୍ମ୍ୟ, ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା। ମୋ ସାଥିରେ ଅଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ରତିକାନ୍ତ ଶତପଥୀ। ତାଙ୍କର ମୁଖାର ବିନ୍ଦୁରୁ ପଦଲାଳିତ୍ୟର ସହିତ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପଦ, ତାର ଅର୍ଥକୁ ମଧ୍ୟ ଆମେ ସମସ୍ତେ ଶ୍ରବଣ କରିବା, ମହାପ୍ରଭୁଙ୍କର ଏ କାର୍ତ୍ତିକ ମାସର ମାହାତ୍ମ୍ୟ। ପ୍ରଥମେ ଆସନ୍ତୁ ଆଜିର ଯେଉଁ ପ୍ରଥମ ଅଧ୍ୟାୟ, କାହିଁକି ନା କାର୍ତ୍ତିକର ପ୍ରଥମ ଦିବସରେ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରାଯାଇଥାଏ। ଇଏ ହେଉଛି 31 30ଟି ଅଧ୍ୟାୟ ଆଉ ମାସ ମଧ୍ୟ 30 ଦିନ ଆଜ୍ଞା। ଗୋଟିଏ ଗୋଟିଏ ଦିନରେ ଗୋଟିଏ ଗୋଟିଏ କାର୍ତ୍ତିକର ମାହାତ୍ମ୍ୟକୁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଆଉ ସମ୍ପୂର୍ଣ୍ଣ ଶ୍ରବଣ କରିବା। କାହିଁକିନା ଅଧାରୁ ଶ୍ରବଣ କଲେ କିଛି ଜାଣିପାରିବା ନାହିଁ, ଆଉ ଅଧାରୁ ଛାଡ଼ିଦେଲେ ମଧ୍ୟ କିଛି ଜାଣିପାରିବାନି। ସେଥିପାଇଁ ସମ୍ପୂର୍ଣ୍ଣ ଶ୍ରବଣ କଲେ ଜାଣିପାରିବେ କ'ଣ। ଅବଶ୍ୟ ବଡ଼ ଭିଡ଼ିଓଟି ଆଜ୍ଞା, କିନ୍ତୁ ତା ଭିତରେ ଯାହା ମାର୍ମିକ ତତ୍ତ୍ୱ ଅଛି, ସମସ୍ତେ ଜାଣିବା ଦରକାର। ଆମେ ଯେହେତୁ ଧର୍ମର ଅବଲମ୍ବନ କରୁଛନ୍ତି, ସେଥିପାଇଁ ଧର୍ମର ମାସକୁ କାର୍ତ୍ତିକ ମାସ କୁହାଯାଇଛି। 12 ମାସକୁ ପାଳନ କରିବା କଥା। 12 ମାସ ନ ପାଳନ ନ କରିପାରିଲେ 4 ମାସ ରହିଲା। ଯଦି 4 ମାସକୁ ଯଦି ନ ପାଳନ କରିପାରୁଛନ୍ତି ମଧ୍ୟ, କାର୍ତ୍ତିକ ମାସର ବ୍ରତକୁ ଯଦି ପାଳନ କରନ୍ତି, ତାକୁ ଯଦି ବ୍ରତ ମଧ୍ୟ ନ ପାଳନ କରୁଛନ୍ତି, କେବଳ କାର୍ତ୍ତିକ ମାହାତ୍ମ୍ୟକୁ ଶ୍ରବଣ କରୁଛନ୍ତି ନା, ତାହେଲେ ମଧ୍ୟ ଆପଣ କାର୍ତ୍ତିକର ବ୍ରତର ଫଳ ପ୍ରାପ୍ତି ହୁଏ। ଆସନ୍ତୁ ପ୍ରଥମ ଅଧ୍ୟାୟକୁ ଶ୍ରବଣ କରିବା, କ'ଣ ରହିଛି ରହସ୍ୟ। ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟ, ପ୍ରଥମ ଅଧ୍ୟାୟ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦनं ध्यायेत् सर्वविघ्नोपशान्तये। व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविदये वसिष्ठाय नमो नमः। ନମସ୍ତେ ଦେବ ଦାମୋଦର, ଯା ନାମ ଶରଣ ସୋଦର। ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟ ପଥ। ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ଚରଣ। କମଳା ଆଶ୍ରେ ରହି ନିତ୍ୟ, ବ୍ରହ୍ମାଦି ସୁର ମୁନି ଯେତେ। ପୂଜନ୍ତି ଯେଉଁ ପଦ୍ମ ପାଦେ, କାଳ ବଞ୍ଚନ୍ତି ଅପ୍ରମାଦେ। ସେ ପାଦେ ମହାଦେବ ଦାସ, ସ୍ତୁତି ପଠନେ କଲାସ। ଅପୂର୍ବ କଥା ଏଠାରେ ରଚନା କରିଛନ୍ତି ମହାଦେବ ଦାସ। କାହିଁକି ନା ବ୍ୟାସକୃତ, ବ୍ୟାସଦେବଙ୍କର କୃତ ସେ ସଂସ୍କୃତରେ ଯାହା ପଦ୍ମପୁରାଣ ଅନ୍ତର୍ଗତ, ତାକୁ ପଦାବଳୀ ଭାବରେ, ଯେପରି ଭାବରେ ଶ୍ରୀମଦ ଭାଗବତକୁ ଯେପରି ଭାବରେ ଜଗନ୍ନାଥ ଦାସ ପଦାବଳୀ କରିଛନ୍ତି, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ମହାଦେବ ଦାସଙ୍କର କୃତ ପ୍ରଥମେ ମହାପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା। କାହିଁକି ନା ମହାପ୍ରଭୁଙ୍କର ଆଶୀର୍ବାଦ ବିନା କିଛି ହୁଏନି, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ହୁଏ, ପଙ୍ଗୁ ଲଙ୍ଘୟତେ ଗିରି ଆଜ୍ଞା। ସେଥିପାଇଁ ପ୍ରଥମେ ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରି ଏ କାର୍ତ୍ତିକର ମାସର ମାହାତ୍ମ୍ୟକୁ ଆମରି ଆଗରେ ସମସ୍ତ ପ୍ରକାରର ବ୍ୟକ୍ତ କରୁଛନ୍ତି ପଦାବଳୀ ଭାବରେ। ଆସନ୍ତୁ ଆଗକୁ କ'ଣ ରହିଛି ଶ୍ରବଣ କରିବା। ସ୍ୱଭାବେ ଶୂଦ୍ର କୁଳେ ଜନ୍ମି, ନିରଜେ ମାୟା ମୋହେ ଭ୍ରମି। କର୍ମ ଜଞ୍ଜାଳ ଜାଲେ ପଡ଼ି, ଆତ୍ମାର ନିଜ ଗତି ହୁଡ଼ି। ଆକୁଳେ ବିଚାର ଚିତ୍ତେ, ସଂସାରୁ ତରିବି କେମନ୍ତେ। ଅଶେଷ ପରମ କାରଣ, ଯା ନାମ ସଙ୍କଟ ତାରଣ। ବିପଦ ମୋଚନ ଯେ ପାଦ, ଆଶ୍ରୟେ ନ ଲାଗେ ପ୍ରମାଦ। ତେଣୁ ମୁଁ ଭବ ଭୟ ତ୍ରାସେ, ଶରଣ ପାଦ ପଦ୍ମ କୋଷେ। ସ୍ୱଭାବରେ ଆମେ ହଉଛନ୍ତି ସମସ୍ତେ ଆଜ୍ଞା ଦାସାନୁଦାସ ଆଜ୍ଞା। ସେ କଥା ମହାଦେବ ଦାସ କହୁଛନ୍ତି, ମୁଁ ସାଧାରଣ ଶୂଦ୍ରଟିଏ। କାହିଁକି ନା କୁହାଯାଏ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ଉଚ୍ୟତେ। ସେଇ ଭାବରେ ଦେଖିବାକୁ ଗଲେ ଆମେ ସମସ୍ତେ ଆଜ୍ଞା ଶୂଦ୍ରବତ ଧର୍ମ କରୁଛନ୍ତି ଆଜ୍ଞା। କାହିଁକି ନା ଯୋଉ ବର୍ଣ୍ଣରେ ମଧ୍ୟ ଜାତ ହେଲେ ମଧ୍ୟ ଆମର କ'ଣ ରହିଛି ଆଚାର ବ୍ୟବହାର, ଆଚାର ବ୍ୟବହାର ଆମର ସେତିକି ଶୁଦ୍ଧତା ନାହିଁ। ସେଥିପାଇଁ ମହାଦେବ ଦାସ କହୁଛନ୍ତି, ମୁଁ ସାଧାରଣ। ତାଙ୍କର ଜନ୍ମ ମଧ୍ୟ ଶୂଦ୍ରଙ୍କର, ଯେପରି ଭାବରେ ସାରଳା ଦାସଙ୍କର ଶୂଦ୍ର ମୁନି ମଧ୍ୟ ତାଙ୍କୁ କୁହାଯାଇଥାଏ, ସେଭଳି ଭାବରେ ମହାଦେବ ଦାସ ମଧ୍ୟ କହୁଛନ୍ତି, ମୁଁ ସାଧାରଣ ନିକୃଷ୍ଟ ଜାତିରେ ଜନ୍ମ ହେଇକି ମହାପ୍ରଭୁଙ୍କର କଥାକୁ ସେଭଳି ଭାବରେ ବ୍ୟକ୍ତ କରିବା ପାଇଁ ଚାହୁଁଛି। ମହାପ୍ରଭୁଙ୍କର ଏଠାରେ କ'ଣ କରୁଛନ୍ତି ନା କାହାକୁ ନା ସବୁଆଡ଼େ ଆଜ୍ଞା ଆପଣ ଦେଖ ଶୂଦ୍ର ଇଏ କଥା ଅଛି ଆଜ୍ଞା। ମହାପ୍ରଭୁଙ୍କର ଇଏ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମାଣ୍ଡଟି ହେଉଛି ମହାପ୍ରଭୁଙ୍କର ରୂପ। ଇଏ ବ୍ରହ୍ମାଣ୍ଡର ରୂପକେ ଆମେ କେଉଁଠି ରହିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ମର୍ତ୍ତ୍ୟପୁରରେ। ଏଇ ମର୍ତ୍ତ୍ୟଟା ହେଉଛି କ'ଣ? ମର୍ତ୍ତ୍ୟ ଆଉ ତା ତଳକୁ ଗଲେ ପାତାଳ। ଇଏ ହେଉଛି ମହାପ୍ରଭୁଙ୍କର ପାଦ, ପାଦ ମୂଳ ଯସ୍ୟ ପାତାଳ ବୋଲି କୁହାଯାଇଛି। ସେଇଭଳି ଭାବରେ ସେଇ ପାତାଳର କଥାକୁ ବା ପ୍ରଭୁଙ୍କର ପାଦ ତଳର ସମ୍ପୂର୍ଣ୍ଣ ଭାବରେ ଆରାଧିତ କରି ଆଗକୁ ବ୍ୟକ୍ତ କରୁଛନ୍ତି କ'ଣ ରହିଛି ଏ ସ୍ୱତନ୍ତ୍ରତା, ନିଶ୍ଚିତ ଭାବରେ ଶୁଣନ୍ତୁ। ସୁଜନ ଜନେ କର ଦୟା, ତୁମ୍ଭେ ଯେ ସ୍ୱଭାବେ ନିର୍ମାୟା। ତୁମ୍ଭର ପାଦେ ମୋର ଆସ, ମୋତେ ରଖିବ ତୁମ୍ଭ ପାଶ। ତୁମ୍ଭର ଦୟା ଅପ୍ରମିତେ, ହରି ଚରିତ ରସ ଗୀତେ। ଥୋକାଏ ବଖାଣି ବିପଦ, ଏଥିରେ ନ କରିବା ବାଦ। କୃଷ୍ଣର ମହିମା ଅପାର, ବେଦ ଦାନବେ ଅଗୋଚର। ବ୍ରହ୍ମା ଯେ ଲୋକ ପରିତ୍ରାଣେ, ମହିମା ଚତୁର୍ବେଦ ଭଣେ। ତାହାର ଆଗୋଚର ଯେଣୁ, ନିଗମ ନାମ ଦେଲେ ତେଣୁ। ଯାହା ଦେବତାମାନଙ୍କୁ ମଧ୍ୟ ରହସ୍ୟକୁ କେହି ବୁଝିପାରନ୍ତିନି, ମହାପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ଜାଣିପାରନ୍ତି ନାହିଁ। ଆଉ ଯାହାକୁ ମଧ୍ୟ ସ୍ମରଣ କରିଦେଲେ ସମସ୍ତ ପ୍ରକାର ପାପ ତାପ ସନ୍ତାପ ଦୂରୀଭୂତ ହୋଇଯାଇଥାଏ, ବ୍ରହ୍ମାଙ୍କ ବ୍ରହ୍ମା ମଧ୍ୟ ଯାହାଙ୍କର ଭେଦ ପାଇନାହାନ୍ତି, ତାଙ୍କର କଥାକୁ ଆମେ ବା କଣ ବ୍ୟକ୍ତ କରିପାରିବୁ? ସେ କଥାକୁ ମହାଦେବ ଦାସ କହୁଛନ୍ତି, ଯାହାଙ୍କର ପଦକୁ ଆଶ୍ରା କରି କେବଳ ବ୍ୟାସ ହେଉଛନ୍ତି କିଏ ଆଜ୍ଞା? ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ। ସେଥିପାଇଁ ବ୍ୟାସଦେବଙ୍କ କୃତ ସଂସ୍କୃତର ସେଇ ପଦ୍ମପୁରାଣ ଅନ୍ତର୍ଗତ ଏ ଯୋଉ ଖଣ୍ଡକୁ ସ୍ୱତନ୍ତ୍ର ଭାବର ସହିତ ପଦାବଳୀ ଭାବରେ ମହାପ୍ରଭୁଙ୍କର ଆଶ୍ରା କରି ମୁଁ ଆରମ୍ଭ କରୁଛି। ପୁଣି ସଂସାର ଅନୁରାଗେ, ବିସ୍ତାର କଲେ ଶାସ୍ତ୍ର ଯୋଗେ। ମନୁ ପୁରୁଷେ ତାହା ଦେଇ, ସେ ତହୁଁ ସୁମୂର୍ତ୍ତି ଭିଆଇ। ସେ ସ୍ମୃତି ପାଇ ମୁନି ଗଣେ, ବିସ୍ତାରି ରଚିଲେ ପୁରାଣେ। ସେ ପୁଣ୍ୟ ଇତିହାସ ବାଣୀ, ସୁଜନ ଜନେ ତାହା ଶୁଣି। ଯେ ସାଧୁ ବିବେକ ପଣ୍ଡିତ, ପୁରାଣ ଅର୍ଥ କଲେ ଗୀତ। ଛତିଶ ରାଗେ ହରି ଲୀଳା, ବାନ୍ଧିଲେ ଭବ ଜଳେ ଭେଳା। ଯେତେ ପ୍ରକାରର ଅଛି ଆଜ୍ଞା କୁହାଯାଇଛି, ଆପଣ ଯେତେ ଲାଳିତ୍ୟର ସହିତ ଶ୍ରବଣ କରିବେ ଆଉ ପଠନ କରିବେ, ତାହାର ମାଧୁର୍ଯ୍ୟତା ବଢିଥାଏ। ସେଥିପାଇଁ ଏ ସଂସ୍କୃତକୁ ତାକୁ ପଦାବଳୀ ଭାବରେ, କାହିଁକିନା ଅନେକ ରାଗର ରାଗିଣା ରହିଛି ଆମ ଉତ୍କଳରେ, ତାହା ମଧ୍ୟ ଗାନ କରାଯାଇଥାଏ। ସେଇଭଳି ଭାବରେ ଇଏ ମଧ୍ୟ ସେଇଭଳି ଭାବର ସହିତ ରାଗର ସହିତ ଆପଣ ଶୁଣନ୍ତୁ, ଆଉ ଶୁଣିବା ଦ୍ୱାରା ଆପଣଙ୍କର ଚିତ୍ତ ଭିତରେ ଯେପରି ଭାବରେ ନିବେଶ କରିଯାଉ, ଏ ଭାବନା କରି ପଦାବଳୀ ଭାବରେ ରଚନା କରାଯାଇଛି। ସେ ବେଳା ଶ୍ରୁତି ପଥେ ଧରି, ପ୍ରାଣୀ ତରିବେ ଭବ ବାରି। ବିଷ୍ଣୁ ଚରିତ ଗୀତ ଗାଇ, ଅନ୍ତେ କୈବଲ୍ୟ ମୁକ୍ତି ପାଇ। ଦୃଷ୍ଟେ ତରିଲେ ଅପ୍ରମାଦେ, ପଞ୍ଚମ ବେଦ ପରସାଦେ। ଏହା ବିଚାରି ମୋର ମନେ, କୃଷ୍ଣ ଚରିତ ଗୁଣ ମାନେ। ମୂର୍ଖ ସ୍ୱଭାବେ ଭଣି ଗୀତେ, ସୁଜନ ଜନଙ୍କ ଅଗ୍ରତେ। କହଇ ଶ୍ରୀକୃଷ୍ଣ ମହିମା, ଅପୂର୍ବ ରସ ଗୁଣ ସୀମା। ଯେତେ ପ୍ରକାର ଅଛି ଆଜ୍ଞା, ବିଷ୍ଣୁ ଚରିତ ଗୀତ ଗାଇ ଅନ୍ତେ କୈବଲ୍ୟ ମୁକ୍ତି ପାଇ କୁହାଯାଇଛି। ବିଷ୍ଣୁଙ୍କର ଚରିତକୁ ଯଦି ଆପଣ ଶ୍ରବଣ କରିବେ, କାହିଁକିନା ମୁକ୍ତି ପାଇଯିବେ। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ମହାପ୍ରଭୁଙ୍କର ସେଥିପାଇଁ ନାମକୁ ଜପ କରିବା ପୂର୍ବରୁ ନିଶ୍ଚିତ ଭାବରେ ଅନେକ କଥା ଆଜ୍ଞା, ଅନେକ କହିବେ ଆଜ୍ଞା। ଶ୍ରୁତି ପଟରେ କାହାକୁ ସୁନ୍ଦର ଲାଗିପାରେ, କାହାକୁ ମଧ୍ୟ ଅସୁନ୍ଦର ଲାଗିପାରେ। ସେଥିପାଇଁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ କ୍ଷମା କରିଦେବେ, କାହିଁକି ନା ଆପଣ ହେଉଛନ୍ତି ମହତ ଜନମାନେ। ସେଥିପାଇଁ ମହତ ଜନଙ୍କର ସେଇ ଭାବ ଯେ ଭୁଲକୁ କ୍ଷମା କରିଦିଅନ୍ତି। ସମସ୍ତଙ୍କର ଭୁଲ ଅଛି, ସେ କଥା ମହାଦେବ ଦାସ କହୁଛନ୍ତି। ଆପଣ ଭଲକୁ ଗ୍ରହଣ କରନ୍ତୁ, ଖରାପକୁ ମୋ ଉପରେ ଦେଇ ଦେଇ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପ୍ରତି ସମ୍ପୂର୍ଣ୍ଣ ଭାବରେ ପ୍ରେମ ଭାବ ଭକ୍ତି ଭାବକୁ ବଢ଼େଇବା ପାଇଁ ମୁଁ ରଚନା କରିଛି। ପୂର୍ବେ ଯେ ନୈମିଷା ଅରଣ୍ୟେ, ସୁତ ସନ୍ନିଧେ ମୁନି ଜନେ। সকଳେ ଏକ ମେଳ ହୋଇ, ହରି ଭକତି ହୃଦେ ନେଇ। ପୃଛନ୍ତି କୋମଳ ବଚନେ, ହେ ସୁତ ଶୁଣ ସାବଧାନେ। ଯେତେ କହିଲ ଧର୍ମ କଥା, ହରି ଚରିତ ଗୁଣ ଗାଥା। ସମସ୍ତ ସାଧୁଗଣ ମାନେ ନୈମିଷାରଣ୍ୟରେ ପଚାରୁଛନ୍ତି ସୁତମୁନିଙ୍କୁ, ସଂସାରରୁ ମନୁଷ୍ୟ ମୁକ୍ତି ପାଇବାର କଣ ରହିଛି ଉପାୟ? ଉପାୟ ନିଶ୍ଚିତ ଭାବରେ ଦରକାର ଆଜ୍ଞା। ଉପାୟ ବିନା ଗୁରୁ ବିନୁ ଭବନିଧି ତରଇ ନ କୋଇ। ଆପଣ କହିବେ ମୁଁ ଜାଣିପାରୁନି, ପଚାରିଲେ ତ କିଛି ପାଇବେ। ସେ ସମସ୍ତ ଋଷି ମୁନି ମାନେ ପଚାରୁଛନ୍ତି ନୈମିଷାରଣ୍ୟର କଥା। ନୈମିଷାରଣ୍ୟର ଭାବକୁ ଥରେ ନିଜ ଘରକୁ ପ୍ରକଟ କରନ୍ତୁ ଆଜ୍ଞା। ଆପଣ ଏବେ ଯୋଉଠି ଶୁଣୁଛନ୍ତି ସେ ସ୍ଥାନକୁ ଭାବନ୍ତୁ ନୈମିଷାରଣ୍ୟରେ ଆପଣ ବସିଛନ୍ତି, ଆଉ ସେଇଭଳି ଭାବର ସହିତ ଆପଣ ଶ୍ରବଣ କରୁଛନ୍ତି ଏ ପଦ୍ମ ପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟ। ଶୁଣିଲୁ ତୁମ୍ଭ ପରଶନେ ଆମ୍ଭେ ଅଶେଷ ଜନ୍ମ ପୁଣ୍ୟେ। ଏବେ ପଚାରୁ ଜନ ହିତେ, ସଂସାରେ ଧର୍ମ ଭାବ ଯେତେ। ଯଜ୍ଞାଦି ବ୍ରତ ତପ ଦାନ, ତୀର୍ଥ ସେବନେ ଯେତେ ପୁଣ୍ୟ। ଯୋଗ ସମାଧି କ୍ରିୟା କୀର୍ତ୍ତି, ଚତୁର ଆଶ୍ରମ ଯେ ନୀତି। ଏ ସର୍ବ ଧର୍ମ ପରେ ଶ୍ରେଷ୍ଠ କି ଅଛି କହ ତତ୍ତ୍ୱନିଷ୍ଠ। ସେତେବେଳେ ସାଧୁମାନେ ପଚାରୁଛନ୍ତି, ଏ ସଂସାରରେ ତ ଅନେକ କ୍ରିୟା ରହିଛି, ଜପ, ଯଜ୍ଞ, ତପ, ଇଏ ସମସ୍ତ ପ୍ରକାର ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ସଂସାରରୁ ତରିବାର ସହଜ ଉପାୟ ଟିକେ ଆମକୁ କହିଦିଅନ୍ତୁ। ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୋଷନ୍ତି ନର ନାରୀ। ଅଶେଷ ଜନ୍ମ ବନ୍ଧ ନାଶି ଅନ୍ତେ ବୈକୁଣ୍ଠପୁରେ ବସି। ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚରେ। ଏମନ୍ତ ଧର୍ମ ଅଛି ଯହିଁ, ଗୋ ମୁନି କହ ଦୟା ବହି। ଏମନ୍ତ ମୁନିଙ୍କ ଚରଣେ ସୁତ କହନ୍ତି ତୋଷ ମନେ। ସବୁ ସାଧୁମାନେ ସ୍ୱତନ୍ତ୍ର ଭାବରେ ପଚାରୁଛନ୍ତି, ଏଇଭଳି ଭାବରେ କୋଉ ଧର୍ମ ଅଛି ଯାହାକୁ ଆଚରଣ କରିବା ଦ୍ୱାରା ଆମେ କଣ ପାଇବା ନା ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ ମତେ। ଆମେ ଏଇ ସଂସାରରେ ଜନ୍ମ ହେଇଛନ୍ତି, ଏଭଳି ଭାବରେ କଣ ସହଜ ଉପାୟ ଅଛି ଯାହାକୁ ଧର୍ମକୁ ଆଚରଣ କରି ଆମେ ବୈକୁଣ୍ଠକୁ ପ୍ରାପ୍ତି କରିପାରିବା, ଆମକୁ ଟିକେ କହିଦିଅନ୍ତୁ। ସୁତ ମହାମୁନି କହିବା ପାଇଁ ଉଦ୍ୟମ ହଉଛନ୍ତି। କଣ କହୁଛନ୍ତି ସୁତ ମହାମୁନି, ଶ୍ରବଣ କରନ୍ତୁ। ସୁତ ଉବାଚ, ବୋଲନ୍ତି ଶୁଣ ବୁଦ୍ଧ ଗଣେ, ଯେ ଧର୍ମ ପଙ୍କଜ ପୁରାଣେ। ଉତ୍ତର ଖଣ୍ଡେ ଯେଉଁ ବାଣୀ, ବ୍ୟାସଙ୍କ ମୁଖୁ ଅଛି ଶୁଣି। ଯେ ବିଷ୍ଣୁ ସ୍ୱୟଂ ବ୍ୟାସ ରୂପୀ, ଯେ ବ୍ୟାସ ଶ୍ରୀକୃଷ୍ଣ ସ୍ୱରୂପୀ। ସେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟେ ମହାବ୍ରତ। ଯୋଉ କଥା ମୁଁ ପୂର୍ବରୁ କହୁଥିଲି ଆଜ୍ଞା, ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ସେ କଥାକୁ ଏଠାରେ ରଚନା କରାଯାଇଛି। ଯେ କି କହୁଛନ୍ତି, ଯୋଉ ପଦ୍ମପୁରାଣ ଅନ୍ତର୍ଗତ ଉତ୍ତରଖଣ୍ଡରେ ଯାହା ଶ୍ରବଣ କରିଥିଲେ ସୁତ ମହାମୁନି କାହାଙ୍କ ଠାରୁ ନା ବ୍ୟାସଙ୍କର ଠାରୁ। ବ୍ୟାସ ହଉଛନ୍ତି 24 ଅବତାରର ବର୍ଣ୍ଣନା କରାଯାଇଛି ଭାଗବତ। ସେ 24 ଅବତାରରେ ବ୍ୟାସ ହେଉଛନ୍ତି ସ୍ୱୟଂ ମହାପ୍ରଭୁଙ୍କର ସେଇ ବିଷ୍ଣୁଙ୍କର ରୂପ ବୋଲି କୁହାଯାଇଛି। ସେ କଣ ବର୍ଣ୍ଣନା କରିଛନ୍ତି ତାହାକୁ ବ୍ୟାସଙ୍କର ମୁଖରୁ ଯାହା ଶୁଣିଥିଲେ, ଆଉ କାର୍ତ୍ତିକ କୃତ୍ୟ ମହାବ୍ରତ ଏଇଠି ହେଉଛି ସଞ୍ଚୟ ସମ୍ପୂର୍ଣ୍ଣ ଭାବରେ ବ୍ରତର କଣ କରାଯିବ, କିପରି ଭାବରେ କରାଯିବ, ଏଇ ବ୍ରତ କିଏ କାହାକୁ କହୁଛି, ଆସନ୍ତୁ ଶ୍ରବଣ କରିବା। ସକଳ ଧର୍ମେ ସାର ଯେହି, ତହିଁରେ ତୋଷ ଭାବ ଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି, ଯହିଁ ପ୍ରସନ୍ନ ବେଦପତି। ଶିବ ସହିତେ ଦିଗ ପାଳେ, ସନ୍ତୋଷ ଯେଉଁ ବ୍ରତ ଫଳେ। ସକଳ ପାପ ଯହିଁ ହରି, ମୁକ୍ତି ଲଭନ୍ତି ନର ନାରୀ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ଖାଲି ଧର୍ମ ପାଇଁ ନୁହଁ ଆଜ୍ଞା, ଖାଲି ଧର୍ମ ଆଚରଣ କରିବା ପାଇଁ ଏ ବ୍ରତ ନୁହଁ। ରୋଗ ନାଶ ହେବ, ପାପ ନାଶ ହେବ, ତା ସହିତ ପୁଣ୍ୟ ପ୍ରାପ୍ତି ହବ, ଭକ୍ତି ପ୍ରାପ୍ତି ହବା ପାଇଁ ଏ ବ୍ରତ କରାଯାଏ ବୋଲି ସୁତ ମହାମୁନି କହୁଛନ୍ତି। କଣ କୁହାଯାଏ? ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ କର୍ମ ଫଳେ। ଶିବ ସହିତ ଶିବଙ୍କୁ ମଧ୍ୟ ତୋଷ କରିହବ, ତା ସହିତ ଦଶ ଦିଗପାଳକୁ ମଧ୍ୟ ତୋଷ କରିହବ। ଏଇ ବ୍ରତକୁ କରିବା ଦ୍ୱାରା ଜ୍ଞାନୀ ମାନେ ଜ୍ଞାନ ପ୍ରାପ୍ତି ହୋଇଥାନ୍ତି, ଭକ୍ତି ମାର୍ଗରେ ଯାଇଥିବା ବାଲା ଭକ୍ତି ମଧ୍ୟ ପ୍ରାପ୍ତି ହୋଇଥାନ୍ତି, ଧନକାମୀ ମାନେ ମଧ୍ୟ ଧନ ପ୍ରାପ୍ତି ହୋଇଥାନ୍ତି। ଏ ବିଷୟରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଶୁଣିଲେ ଜାଣିପାରିବେ କିପରି ଭାବରେ କଣ କଲେ ଧନ ପ୍ରାପ୍ତି ହେଇପାରିବ ଏଇ କାର୍ତ୍ତିକ ମାସରେ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁର ଯାଏ। ସେ ଧର୍ମ ଶୁଣ ଦିବ୍ୟ ଜ୍ଞାନୀ, ସଂଶୟ ଦୂର କରି ମନେ। ପୂର୍ବେ ଯେ ଦ୍ୱାରାବତୀ ପୁରେ, ଶ୍ରୀକୃଷ୍ଣ ସତ୍ୟ ସଙ୍ଗତରେ, ଆରୋହି ବିନତାର ବତ୍ସା ଦିଗ ଭ୍ରମଣେ କଲେ।